ଆରେ ଅନ୍ଧଭକ୍ତ ମାନେ ତମେ ଖାଲି ଗୋ ସୁରକ୍ଷା ଆମର ମାନେ ଗୋ ସୁରକ୍ଷା ତମେ ଯେଉଁ କରିବା ପାଇଁ ସବୁ କହୁଛ ନା ନେବିନି ଖରାପ ଭାବିବେ ଭାଇମାନେ ମୋର। ତମେ ଜାଣିଛ ନା ଜାଣିନ ଆମର ଗାଈ ମାଂସ ଏକ୍ସପୋର୍ଟରେ ଆମ ଭାରତ ତୃତୀୟ ସ୍ଥାନ କରିଛି ରେକର୍ଡ଼। ମାନେ ପୁରା ପୃଥିବୀରେ ସବୁଠୁ ଗାଈ ମାଂସ ସପ୍ଲାଏରେ ଆମ ଇଣ୍ଡିଆ ତୃତୀୟ ସ୍ଥାନରେ ଅଛି। ନା ଭାବ ଆମର ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ହାଲାଲ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଯଦି ମୁଁ ମିଛ କହୁଛି ତାହେଲେ ନିଜେ ନ୍ୟୁଜ୍ ଦେଖ, ରିସର୍ଚ୍ଚ କର। ସେ ନରେନ୍ଦ୍ର ମୋଦିଜୀଙ୍କର ଇଏରେ ବି ଦେଖିପାରିବେ, ତାଙ୍କର ଆକାଉଣ୍ଟସରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଦେଖିପାରିବେ। ସେ ନିଜେ ହାଲାଲ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଆଉ ଆମ ଇଣ୍ଡିଆ ଥାର୍ଡ଼ ଲାର୍ଜେଷ୍ଟ ବିଫ୍ ଏକ୍ସପୋର୍ଟର ହେଇଛି, ମାନେ ଗାଈ ମାଂସ। ଭାବ ତମେ ଏଠି ଗୋ ରକ୍ଷକ କଲେ କ'ଣ ହେବ? ଏଠି ତ ଟନ୍ ମାନେ ଗାଈ ମାଂସ ସପ୍ଲାଏ କରାହେଉଛି। ତମେ ଯେତେ ମାତା ମାନେ କ'ଣ, ମୁଁ ବି ହିନ୍ଦୁ, ମୁଁ ବି ମାନୁଛି, ମୁଁ ବି ସପୋର୍ଟ କରୁଛି ବଜରଙ୍ଗ ଦଳ ହଉ, RSS ହଉ, ସବୁ। କିନ୍ତୁ ଯେଉଁଟା ହେଉଛି ସେଇଟା ହେଉଛି ମୁଁ ବିରୋଧ କରିବାକୁ ଚାହିଁବି, ଅନ୍ୟକୁ କେବେ ସପୋର୍ଟ କରିବିନି। ତମେ ଯେତେ ଏଠି କଲେ କ'ଣ ହେବ? ଉପରେ ତ ସେ ମେନ୍ ଲୋକ ଉପରୁ ନେଇଯାଉଛି, ଉପରୁ ବିକ୍ରି କରିଦେଉଛି। ତମେ ଏଠି ଯେତେ ଆମ ଭାଇମାନେ ଏଠି ମାଡ଼ଗୋଳ ହେଲେ କିଛି ହେବନି। ଖାଲି ହିନ୍ଦୁ ମୁସଲିମ କରି ଝଗଡ଼ା ଲାଗି ଶିଖେଇଛନ୍ତି, ଦଙ୍ଗା କରି ଶିଖେଇଛନ୍ତି। କେବେ ଦେଶର ଉନ୍ନତି କିଛି କରିବା ବିଷୟରେ ଭାବିଛନ୍ତି? ଭଲ ରାସ୍ତା କାହିଁକି ନାହିଁ? ଭଲ ବାୟୁ କାହିଁକି ନାହିଁ? ଭଲ ପାଣି କାହିଁକି ଠିକରେ ନାହିଁ? ସବୁ ସାହିକୁ ଲାଇଟ୍ କାହିଁକି ନାହିଁ? କ'ଣ ସୁବିଧା କ'ଣ ମାନେ ଦେଲ? ଯେଉଁ ବେରୋଜଗାର ପିଲାମାନଙ୍କୁ ଚାକିରି ଦେଲ, ଯେଉଁ ପୀଡ଼ିତାମାନଙ୍କୁ ନ୍ୟାୟ ଦେଲ। ସ୍ୱଚ୍ଛ ଭାରତ ଅଭିଯାନରେ ସବୁ ସଫାସୁତୁରା ହେଲା, ପୋଲ ଭାଙ୍ଗୁଛି, ରାସ୍ତା ବି ହେଇପାରୁନି। କିଛି ତମେ କ'ଣ କଲ? କ'ଣ ଦେଶ ପାଇଁ ତୁମେ ଉନ୍ନତି କଲ? ନିଜକୁ ନିଜ ଥର ପଚାର। ମଦ ବନ୍ଦ କରିପାରିଲ? ମଦ ପାଇଁ ଏତେ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି, ଧନଜୀବନ ହାନି ହେଉଛି। ମଦଠୁ ଟ୍ୟାକ୍ସ ନେଉଛ। ମଦରେ କହିବାକୁ ଗଲେ ଓଡ଼ିଶା ଚାଲିଛି। ସରକାରର ଏତେ ଜ୍ଞାନ, ଏତେ ବୁଦ୍ଧି, ସେ କ'ଣ ଜାଣିନି ମଦଟା ଖରାପ ବୋଲି? ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନିଜେ କହୁଛ। ଯଦି ହାନିକାରକ ତାହେଲେ ଏଇଟା ବିକ୍ରି କାହିଁ କରୁଛ? ମଦ ପିଇଲେ ଫାଇନ୍, ମଦ ପିଇ ଗାଡ଼ି ଚଲେଇଲେ ବି ଫାଇନ୍। ଆଉ ବାହାରେ ଯେ ମଦ ପିଇଲେ ବି ତାକୁ ଧରୁଛ। ଯଦି ଜାଣିଛ ତା ମୂଳଟାକୁ ଧର ନା, ମଦଟାକୁ ହିଁ ବନ୍ଦ କରିଦିଅ। ଯଦି ମଦ ନିଜେ ବିକୁଛ, ନିଜେ ବିକିଲାଠୁ କହୁଛ କି କାହିଁ ବିକିଲ, କାହିଁ ପିଇଲ? ଆରେ ତମେ ଆଲାଉ କରୁଛ, ସରକାର ଆଲାଉ କରୁଛି, କିନ୍ତୁ ଲୋକ ପିଇଲେ ଖରାପ। ତା'ମାନେ କ'ଣ? ତମେ ଲୋକଙ୍କୁ ଲୁଟୁଛ। ପାନ ମସଲା ବ୍ୟାନ୍ ଏବେ କରାହେଇଥିଲା 2-3 ଦିନ ପରେ। ସେଥିରେ କିଛି ଖରାପ ନାହିଁ, ପାନ ମସଲା ଖରାପ ନାହିଁ। ତ ଇଞ୍ଜୁରିୟସ୍ ଟୁ ହେଲ୍ଥ କ'ଣ ପାଇଁ? ତବାକୁ ଇଞ୍ଜୁରିୟସ୍ ଟୁ ହେଲ୍ଥ, ହାର୍ମଫୁଲ୍ କ'ଣ ପାଇଁ? ସାଧାରଣ ଜ୍ଞାନ ଥିବା ଦରକାର ମଣିଷର, କମନ୍ ସେନ୍ସ ଥିବା ଦରକାର। ମୂର୍ଖମାନଙ୍କୁ ରାଜନୀତି କଲେ କିଛି ହେବନି। ରିମୋଟ୍ କଣ୍ଟ୍ରୋଲ ସରକାର, ନିଜର ବୁଦ୍ଧିଶକ୍ତି କିଛି ନାହିଁ। ଯେଉଁଟା ଠିକ୍ ସେଇଟା କର, ବିଚାର କର, ହେଲା। ଆଉ ଆମେ କହିବୁ, ଆମେ ସାଧାରଣ ଜନତା, ସାଧାରଣ ନାଗରିକ, ହେଲା। ଆଜ୍ ଏ କମନ୍ ମ୍ୟାନ୍ ଆମର ଅଧିକାର ଅଛି। ଆମେ ଭୋଟ୍ ତୁମକୁ ଦେଉଛୁ, ତ ଆମ ଭୋଟ୍ର ଭ୍ୟାଲ୍ୟୁ ଅଛି। ଆମେ କହିବୁନି କିଏ କହିବ? ଯଦି ଆମେ ଆଜି କହିବୁନି ତାହେଲେ ଦେଶ ଆହୁରି ତଳକୁ ଖସିଯିବ। ଲୋକମାନେ ସଜାଗ ହୁଅ। ଗୋବର ଭକ୍ତ, ଅନ୍ଧଭକ୍ତ ହେଇକି ରୁହ ନା ଦୟାକରି। ମୋ ଭାଇ ଭଉଣୀମାନେ, ମୋ ଗୁରୁଜନମାନେ, ସାନ ଭାଇମାନେ, ମୋ ସମସ୍ତମାନେ, ଦେଶ ବହୁତ ତଳକୁ ଧୀରେ ଧୀରେ ଗଲାଣି, ହେଲା। ସବୁଥିରେ GST ଲାଗିଲା, ଟିକିନିକି ଜିନିଷରେ GST ଲାଗୁଛି। ଆମର GST ଲାଗି ଯେତିକି ଉନ୍ନତି ହେଉନି, ସେଇ ଦୁବାଇରେ ବାହାରେ ବିନା GSTରେ ତାଙ୍କର ବିନା ଟ୍ୟାକ୍ସରେ ପୁରା ଉନ୍ନତି, ହେଲା। ଆମର ପୁରା ତଳିଆରେ ଅଛୁ, ଗରିବ ସୀମା ରେଖାରେ ତଳକୁ, ହଙ୍ଗର ଇଣ୍ଡେକ୍ସରେ ବି ତଳୁଆ। ଆମର କ'ଣ ଭ୍ୟାଲ୍ୟୁ ଗିରି ଗଲାଣି, ମାନେ ତଳକୁ ଖସିଗଲାଣି ଆମ ପଇସାର। 90-91 ଟଙ୍କା ହେଇଗଲାଣି ଡଲର। ଗ୍ୟାସ୍ ସିଲିଣ୍ଡର 400ରେ ଥିଲା, ହେଲାଣି 1200-1500। ଧୀରେ ଧୀରେ ସବୁ ରେଟ୍ ବଢ଼ିଯିବ, ପେଟ୍ରୋଲ ବି ବଢ଼ିଯିବ। ତୁମେ କିଛି କରିପାରିବନି। ତ ଅନୁଥିବ, ଭୋଟ୍ ଦେଉଥିବ, ସେମାନେ ଗାଈ ମାଂସ ସପ୍ଲାଏ କରୁଥିବେ, ମଦ ବିକୁଥିବେ, ହେଲା। ସେ ନେତା ମନ୍ତ୍ରୀ ଘର କିଣୁଥିବେ, ହେଲା। ତୁମେମାନେ ଏମିତି ପଛରେ ରହିଥିବ, କିଛି କରିପାରିବିନି। ଆଗ ଜାଗ ଗ୍ରାହକ ଜାଗ, ହେଲା। ଯାହାକୁ ଭୋଟ୍ ଦେଉଛ ଭାବିଚିନ୍ତି ଦିଅ। ସରକାର କ'ଣ ମାନେ ଆମ ଉପରେ? ଆମ ପାଇଁ ସରକାର ନା ସରକାର ପାଇଁ ଆମେ ଭୋଟ୍ ନଦେଲେ ସରକାର କେମିତି ହେବ? ମୁଁ ଏଥର ତ କାହାକୁ ଭୋଟ୍ ଦେବି, ହେଲା। BJPକୁ ଭୋଟ୍ ଦେଇଥିଲି, ଭାବିଥିଲି ସେ ବହୁତ ଆଗକୁ କରିବ। ଯେହେତୁ ନବୀନ ପଟ୍ଟନାୟକ ବି କରୁଥିଲେ, କିନ୍ତୁ ଯେତିକି ବି ତାଙ୍କ ଇଏରେ ଉନ୍ନତି ହେଉଥିଲା, ଏଇ ତ ଆହୁରି ଟପିଗଲାଣି। ଆଉ କିଛି ଗୋଟେ କହିଲେ ନା, ସେ 25 ବର୍ଷ ହେଲାଣି କ'ଣ କରିଥିଲେ? ଆରେ ତାଙ୍କ କଥା ଛାଡ଼ ନା, ତୁମେ ତ ଏବେ ଶାସନରେ ଅଛ, ତୁମେ କିଛି କର। ସେ 25 ବର୍ଷ ହେଲାଣି, କରନ୍ତୁ ନ କରନ୍ତୁ କ'ଣ ଫରକ ପଡ଼େ? ପ୍ରେଜେଣ୍ଟରେ ତୁମେ ଅଛ, ତୁମେ ବର୍ତ୍ତମାନ ଗାଦିରେ ବସ, ତୁମକୁ ଆମେ କୋଶ୍ଚିନ୍ କରିବୁ। ତୁମେ ଆମ ସରକାରକୁ କୋଶ୍ଚିନ୍ କରିବୁ। ଯିଏ ଅଧିକାରରେ ଥିବ ତାକୁ ଆମେ ଅଧିକାର ସାବ୍ୟସ୍ତ କରିବୁ, ପଚାରିବୁ ନା? ଯିଏ ଘରେ ବସିଥିବ ତାକୁ ଆମେ କହିବୁ। ସାଧାରଣ ଜ୍ଞାନ ଟିକେ ଅଛି ନା ନାହିଁ? ଖାଲି ହିନ୍ଦୁ ମୁସଲିମ କରି ଝଗଡ଼ା କର, ମଦ ବିକ, ଗୁଟକା ବିକ, ଏଇଥିରେ ପଇସା ଇନକମ୍ କର। ନିଜର ବୁଦ୍ଧି ନାହିଁ, ଅନଏଜୁକେଟେଡ଼ ପର୍ସନ୍ ସବୁ, ହେଲା। ଦେଶ କେମିତି ଚାଲିବ ଜଣା ନାହିଁ, ହେଲା। ଏମିତି ସବୁ ଶାସନ ଚାଲେ। ଦେଶବାସୀମାନେ, ଓଡ଼ିଶାବାସୀମାନେ ମାନେ ସବୁ ଆବାଜ ଉଠାଅ, ହେଲା। ଏମିତି ନହେଲେ ହେବନି। ବହୁତ ଦୁର୍ନୀତି ଚାଲିଛି ଆମ ଓଡ଼ିଶାରେ।